ପୁରୀ ସାଂସଦଙ୍କ ନାଁରେ ପିପିଲି କୋର୍ଟରେ ମାମଲା ଦାୟର କଲା କଂଗ୍ରେସ। ପୁରୀ ଜିଲ୍ଲା କଂଗ୍ରେସ କମିଟିର ପର୍ଯ୍ୟବେକ୍ଷକ ମନୋରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ପିପିଲି କୋର୍ଟରେ ପହଞ୍ଚି ବିଜେପି ସାଂସଦ ସମ୍ବିତ ପାତ୍ରଙ୍କ ବିରୋଧରେ ଏକ 1CC petition ଦାୟର କରିଛନ୍ତି। ଗତ 4 ତାରିଖ ଦାଣ୍ଡ ମୁକୁନ୍ଦପୁରଠାରେ ହୋଇଥିବା ବିଜେପିର ବର୍ଷେ ପୂର୍ତ୍ତି ଆଶୀର୍ବାଦ ଜନସମାବେଶରେ ଡକ୍ଟର ସମ୍ବିତ ପାତ୍ରଙ୍କ ଆପତ୍ତିଜନକ ମନ୍ତବ୍ୟକୁ ଘୋର ନିନ୍ଦା କରିଛି ରାଜ୍ୟ କଂଗ୍ରେସ। ଦେଶର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ବ୍ୟକ୍ତିଗତ ଭାବେ ବିଜେପି ସାଂସଦ ସମ୍ବିତ ପାତ୍ର ଖୋଲା ସଭାରେ ଯେଉଁଭଳି ଆପତ୍ତିଜନକ ମନ୍ତବ୍ୟ ଦେଇ ଅପମାନିତ କରିଛନ୍ତି, ତାହାକୁ କଂଗ୍ରେସ କେବେ ବରଦାସ୍ତ କରିବ ନାହିଁ। ଆଇନଗତ କାର୍ଯ୍ୟାନୁଷ୍ଠାନ ସହ ସବୁଠାରେ ବିରୋଧ ପ୍ରଦର୍ଶନ କରାଯିବ ବୋଲି କଂଗ୍ରେସ କହିଛି। ଏନେଇ ଆଜି ପିପିଲି ଅଦାଲତରେ 43/23 ଏକ 1CC petition ଦାୟର କରାଯାଇଛି ବୋଲି ପୂର୍ବତନ ପ୍ରଦେଶ କଂଗ୍ରେସ କମିଟି ସାଧାରଣ ସମ୍ପାଦକ ତଥା ଉଚ୍ଚ ନ୍ୟାୟାଳୟ ଆଇନଜୀବୀ ଲଲାଟେନ୍ଦୁ ଦାସ କହିଛନ୍ତି। ଦେଖନ୍ତୁ, ସେ ବିନା କାରଣରେ, କୌଣସି କାରଣ ନଥାଇ ମିଥ୍ୟା ଏବଂ ମନଗଢ଼ା ଅପମାନଜନକ ମନ୍ତବ୍ୟ ଜଣେ ଭାରତର ଜଣେ ପ୍ରତିଷ୍ଠିତ ନେତା ଏବଂ ବିରୋଧୀ ଦଳର ନେତା, ଲିଡର ଅଫ୍ ଅପୋଜିସନ୍ ଲୋକସଭାର ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଦେଇଛନ୍ତି, ଯାହା ସମ୍ପୂର୍ଣ୍ଣ ଭାବରେ ଗୋଟେ ଅପମାନଜନକ ଏବଂ ନିନ୍ଦନୀୟ ଘଟଣା। ତେଣୁ ତାରି ପ୍ରତିବାଦରେ ଆମେ ଏ ମକଦ୍ଦମା ଦାଖଲ କଲୁ। ଏଠି ଗୋଟେ ସାଂସଦ ଆସି ରାହୁଲ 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 ହଉଛନ୍ତି। ଯଦି ତମେ କହୁଛ ସିଏ ଠିକ, ମାନେ ପ୍ରକୃତ ଯୋଗ୍ୟ ବ୍ୟକ୍ତି ନୁହନ୍ତି ତମ ମୁଣ୍ଡରେ, ତାହେଲେ ତମେ ତାଙ୍କୁ, ତାଙ୍କ ଭୂତ କ'ଣ ପାଇଁ ତମକୁ ଗୋଡ଼େଇଛି? ତେଣୁ ଏଭଳି ପରମ୍ପରା ଯେଉଁଟା କଂଗ୍ରେସ ପାଇଁ ଆମେ କରୁନୁ, ଦେଶରେ ରାଜ୍ୟରେ ଗୋଟେ ସୁସ୍ଥ ଗଣତାନ୍ତ୍ରିକ ପରମ୍ପରା ସୃଷ୍ଟି କରିବା ପାଇଁ, ଏଭଳି ଲୋକମାନଙ୍କ ପାଇଁ ମାନେ ମୁଖ ବନ୍ଦ କରିବା ପାଇଁ ଆମେମାନେ ଆଜି ଅଦାଲତର ଦ୍ୱାରସ୍ଥ ହେଇଛୁ। ତେଣୁ ଅଦାଲତଙ୍କର ମାନେ ଆଇନ ଯାହା ଅଦାଲତ ଆମର ମାନ୍ୟବର କୋର୍ଟ ଆମକୁ କରିବେ, ଆମେ ତାକୁ ଗ୍ରହଣ କରିବୁ। ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ, ଯିଏ ଗୋଟେ ପାର୍ଲାମେଣ୍ଟର କନଷ୍ଟିଟ୍ୟୁସନାଲ ପୋଷ୍ଟରେ ଅଛନ୍ତି, ତାଙ୍କ ବିରୁଦ୍ଧରେ ଭିତ୍ତିହୀନ ଏବଂ ନିନ୍ଦନୀୟ ମନ୍ତବ୍ୟ ଦେଇଥିଲେ ଏବଂ କଂଗ୍ରେସ ଦଳର କାର୍ଯ୍ୟକର୍ତ୍ତାମାନଙ୍କ ବିରୁଦ୍ଧରେ ମଧ୍ୟ ନିନ୍ଦନୀୟ ମନ୍ତବ୍ୟ ଦେଇଥିଲେ, ଯାହା ଏକ ଭିତ୍ତିହୀନ ମନ୍ତବ୍ୟ। ଯେହେତୁ ସାଂସଦ ଏଇଭଳି ଏକ ପଦ ମର୍ଯ୍ୟାଦା ସମ୍ପନ୍ନ ପଦବୀରେ ଥାଇ ମଧ୍ୟ ଏଇଭଳି ମନ୍ତବ୍ୟ ବାରମ୍ବାର ଦେଉଛନ୍ତି, ସେଥିପାଇଁ ତାଙ୍କ ବିରୁଦ୍ଧରେ ଆଜି ଆମେ ଆଇନର ଆଶ୍ରୟ ନେଇଛୁ ଏବଂ ତାଙ୍କ ବିରୁଦ୍ଧରେ ଗୋଟେ କ୍ରିମିନାଲ ଡିଫେମେସନ୍ କେସ୍ କରାଯାଇଛି। ଆଉ ଆମେ ସବୁ ପ୍ରକାର ସାକ୍ଷୀ ପ୍ରମାଣ ତାଙ୍କ ବିରୁଦ୍ଧରେ ଅଛି। ସେଥିପାଇଁ ଆମେ ଆଶା କରୁଛୁ ନ୍ୟାୟିକ ପଦ୍ଧତିରେ ସେ ନିଶ୍ଚିତ ଭାବେ ଦଣ୍ଡିତ ହେବେ।